ହ୍ୟାଲୋ, ଜୟ ଜଗନ୍ନାଥ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ରକ୍ଷା କରିବେ। ପ୍ଲିଜ୍ ଡୋଣ୍ଟ ଟେକ୍ ଟବାକୋ। ଗୁଟକା ଖାଆନ୍ତୁନି, ଟବାକୋ ଖାଆନ୍ତୁନି, ସିଗାରେଟ୍ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ। ତେଣୁ ମୋତେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସତ୍ୟକି ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି ଛାଡ଼ି ଦିଅନ୍ତୁ। ନିଜ ଜୀବନକୁ ବିପଦରେ ପକାନ୍ତୁନି। ଓକେ, ଅଲ୍ ଦ ବେଷ୍ଟ, ହାଭ୍ ଏ ନାଇସ୍ ଡେ। आशा करिबे मो रिक्वेस्ट समस्त रखिबे। जय श्री राम, जय श्री राम, जय जगन्नाथ।